ଔପଦାରେ ଜିଲ୍ଲାପାଳ ଓ ଏସ୍ପିଙ୍କ ମିଳିତ ଜନଶୁଣାଣି ଶିବିର ଔପଦା ତା 25 ସେପ୍ଟେମ୍ବର 2023 ତାରିଖ ଆଜି ପୂର୍ବାହ୍ନ 11 ଘଟିକା ସମୟରେ ଔପଦା ବ୍ଲକ ସଭାକକ୍ଷରେ ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଇସାହେବ ସିନ୍ଧିଆ ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥଙ୍କର ମିଳିତ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୋଟ 55 ଗୋଟି ଅଭିଯୋଗକୁ ଜିଲ୍ଲାପାଳ ବିଭାଗୀୟ ପଦାଧିକାରୀ ମାନଙ୍କୁ ଡକାଇ ଫଇସଲା କରିଥିଲେ। ଫତେପୁର ପଞ୍ଚାୟତର ଦଳେ ମହିଳା ନିଜ ଅଞ୍ଚଳର ଏପରିକି ହାଇସ୍କୁଲ ପାଖ ଅଞ୍ଚଳରେ ଅବାଧ ଚୋରା ମଦ ବିକ୍ରି କରୁଥିବାରୁ ଅଞ୍ଚଳରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଉଥିବା ଓ ନିରୀହ ଜନସାଧାରଣ ମୃତ୍ୟୁ ମୁଖରେ ପଡ଼ୁଥିବାରୁ ଅଭିଯୋଗକୁ ଜିଲ୍ଲାପାଳ ସହୃଦୟତାର ସହ ମାମାନଙ୍କର କଥା ଶୁଣି ଅବକାରୀ ବିଭାଗକୁ ଏହାର ସତ୍ୟାସତ୍ୟ ଅନୁଧ୍ୟାନ କରି ଦୋଷୀ ବିରୋଧରେ ନିହିତ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବାକୁ ପରାମର୍ଶ ଦେଇଥିଲେ। ଫତେପୁର ହରିହରପୁର ଶାସନ ରାସ୍ତା ମରାମତି ପାଇଁ ଏକ ଅଭିଯୋଗ ଜୈନିକ ସାମ୍ବାଦିକ କରିଥିଲେ, ତାହାର ଆଶ ସମାଧାନ କରାଯିବ ବୋଲି ବିଡିଓ ଶ୍ରୀ ଅଭିଷେକ ଦାସ ଉତ୍ତର ରଖିଥିଲେ। ଗଡ଼ସାହି ପଞ୍ଚାୟତ ଜାନିଆପାଳ ହରିଜନ ସାହିର କିଛି ହିତାଧିକାରୀ ସ୍ୱଚ୍ଛ ଭାରତ ଅଭିଯାନର ପାଇଖାନା ପାଇପାରୁନଥିବାର ଅଭିଯୋଗ ପାଇ ଜିଲ୍ଲାପାଳ ସମ୍ପୃକ୍ତ ବିଭାଗକୁ ଶୀଘ୍ର ପାଇଖାନା ଯୋଗାଇ ଦେବାକୁ ପରାମର୍ଶ ଦେଇଥିଲେ। ସୋର ଥାନା ଅଞ୍ଚଳରେ କିଛି ଅସାମାଜିକ ଲୋକ ଗୋଟିଏ ପରିବାରର ଓ କଲେଜ ଛାତ୍ରୀଙ୍କୁ ପୂର୍ବ ଶତ୍ରୁତାରୁ ରାଗ ରଖି ଅଶ୍ଳୀଳ ଭିଡ଼ିଓ ଭାଇରାଲ କରିବା ଘଟଣାକୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥ ଶୁଣି ନିହିତ ପଦକ୍ଷେପ ନେବା ପାଇଁ ପରାମର୍ଶ ଦେଇଥିଲେ। ସ୍ଥାନୀୟ ଫରେଷ୍ଟ ଗାର୍ଡ ହାତୀ ଦ୍ୱାରା କ୍ଷତିଗ୍ରସ୍ତ ଚାଷୀଙ୍କଠାରୁ କ୍ଷତିପୂରଣ ପାଇଁ ମାଗିଥିବା ଲାଞ୍ଚ ସମ୍ପର୍କିତ ଅଭିଯୋଗକୁ ଜିଲ୍ଲାପାଳ ବିଡିଓଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଔପଦାରୁ ପୁରୁଷୋତ୍ତମ ପଣ୍ଡାଙ୍କ ରିପୋର୍ଟ, ରୂପାଥଳିଆ ନ୍ୟୁଜ।